ପୋଷଣ। ଖାଦ୍ୟ ଗ୍ରହଣ, ପଚନ, ଆତ୍ମୀକରଣ ଓ ନିଷ୍କାସନକୁ ସାମୂହିକ ଭାବେ ପୋଷଣ ବା ନ୍ୟୁଟ୍ରିସନ କୁହାଯାଏ। ଅପଚୟ। ଖାଦ୍ୟର ଦହନ ଘଟି ଶକ୍ତି ମୋଚିତ ହୁଏ। ଏହି ଧ୍ୱଂସାତ୍ମକ ପ୍ରକ୍ରିୟାକୁ ଅପଚୟ ବା କାଟାବୋଲିଜିମ୍ କୁହାଯାଏ। ଚୟ। ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଯାହାକୁ ଚୟ ବା ଆନାବୋଲିଜିମ୍ କୁହାଯାଏ। ଚୟାପଚୟ। ଉଭୟ ଚୟ ଓ ଅପଚୟର ସମାହାରକୁ ଚୟାପଚୟ ବା ମେଟାବୋଲିଜିମ୍ କୁହାଯାଏ, ଯାହାଦ୍ୱାରା ଗୋଟିଏ ଜୀବ ସକ୍ରିୟ ଓ ଜୀବନ୍ତ ରହିଥାଏ। ଖାଦ୍ୟ ଉପାଦାନକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ। ଆମେ ସାଧାରଣତଃ ନିମ୍ନ ପ୍ରକାର ଖାଦ୍ୟରୁ ଶ୍ୱେତସାର ପାଇଥାଉ, ଯଥା ଆଳୁ, ଭାତ, ରୁଟିରୁ ଆମେ ମଣ୍ଡଦ ପାଇଥାଉ। ଚିନି, ଗୁଡ଼ରୁ ଆମେ ସୁକ୍ରୋଜ ପାଇଥାଉ। ଫଳରସ ଓ ପନିପରିବାରୁ ଆମେ ଗ୍ଲୁକୋଜ ପାଇଥାଉ। କୋଷୀୟ ଶ୍ୱସନରେ ଗ୍ଲୁକୋଜର ଜାରଣ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୁଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଶ୍ୱେତସାରର କାର୍ଯ୍ୟ: ଏହା ଶରୀରକୁ ଶକ୍ତି ପ୍ରଦାନ କରେ। ପୁଷ୍ଟିସାର ବା ପ୍ରୋଟିନ୍ସ। ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଓ ଡାଲି ଜାତୀୟ ଶସ୍ୟ ଇତ୍ୟାଦିରୁ ପୁଷ୍ଟିସାର ମିଳିଥାଏ। ଏମିନୋ ଏସିଡ ଶୃଙ୍ଖଳା ଦ୍ୱାରା ପ୍ରୋଟିନ ଗଠିତ। ପୁଷ୍ଟିସାରର କାର୍ଯ୍ୟ: ଏହା ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନରେ ସାହାଯ୍ୟ କରେ। ସ୍ନେହସାର ବା ଫ୍ୟାଟ୍ସ। ମାଂସ, କ୍ଷୀର, ଛେନା, ଅଣ୍ଡାର ହଳଦିଆ ଅଂଶ, ତେଲ ଓ ଘିଅ ଇତ୍ୟାଦିରୁ ଆମେ ସ୍ନେହସାର ପାଇଥାଉ। ସ୍ନେହସାରର ମୁଖ୍ୟ କାର୍ଯ୍ୟ ହେଲା, ଏହା କୋଷ ଝିଲ୍ଲୀ ତିଆରିରେ ସାହାଯ୍ୟ କରେ, ଶରୀରକୁ ଶକ୍ତି ଯୋଗାଏ ଏବଂ ଚର୍ମ ତଳେ ଥିବା ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଧାତୁସାର ବା ମିନେରାଲ୍ସ। ବିଭିନ୍ନ ପନିପରିବା ଓ ଅନ୍ୟାନ୍ୟ ଖାଦ୍ୟରୁ ଆମେ ଧାତୁସାର ପାଇଥାଉ। ବିଭିନ୍ନ ଧାତୁସାର ଯଥା ଲୌହ, କ୍ୟାଲସିୟମ, ସୋଡିୟମ, ଆୟୋଡିନ ଓ ପଟାସିୟମ ଇତ୍ୟାଦି। କ୍ୟାଲସିୟମ: ଏହା ଦାନ୍ତ ଓ ହାଡ଼ ଗଠନରେ ସାହାଯ୍ୟ କରିଥାଏ। ଲୌହ: ଆରବିସିରେ ଥିବା ହିମୋଗ୍ଲୋବିନ ଗଠନରେ ଏହା ସାହାଯ୍ୟ କରେ। ଧାତୁସାରର ମୁଖ୍ୟ କାର୍ଯ୍ୟ ହେଲା, ଏହା ଶରୀରର ଆୟନ ସନ୍ତୁଳନ ରକ୍ଷା କରେ। ଭିଟାମିନ୍ସ। ଭିଟାମିନ୍ସ ମୁଖ୍ୟତଃ ଦୁଇ ପ୍ରକାରର: ଜଳ ଦ୍ରବଣୀୟ ଭିଟାମିନ୍ ବା ୱାଟର ସଲ୍ୟୁବୁଲ ଭିଟାମିନ୍, ସ୍ନେହସାର ଦ୍ରବଣୀୟ ଭିଟାମିନ୍ ବା ଫ୍ୟାଟ ସଲ୍ୟୁବୁଲ ଭିଟାମିନ୍। ଜଳ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ସ୍ନେହସାର ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଜଳ ବା ୱାଟର। କୋଷ ଜୀବକରେ 70ରୁ 90 ଭାଗ ଜଳ। ଶରୀରରୁ ଜଳ କ୍ଷୟ ମୁଖ୍ୟତଃ ଝାଳ, ପରିସ୍ରା ଓ ନିଶ୍ୱାସ ଦ୍ୱାରା ହୋଇଥାଏ। ତେଣୁ ଆମକୁ ଦିନକୁ 3ରୁ 4 ଲିଟର ପାଣି ପିଇବା ଉଚିତ। Thank you.